ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ମା ଜଗତଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଅଧିକ ଚିତ୍ର ଦେଖିବା, କ'ଣ ରହିଛି ସୁନ୍ଦରଗଡ଼ର ଚିତ୍ର ଏବଂ କ'ଣ ରହିଛି କେଉଁଝରର ଚିତ୍ର, ତେଣୁ ଏ ବାବଦରେ ସିଧାସଳଖ ଆମକୁ କିଛି ଚିତ୍ର ଦେଖାଇବେ ମାଙ୍କ ଦର୍ଶନ କରାଇବା ପାଇଁ। ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼େଇଛନ୍ତି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼େଇଛନ୍ତି, ମାଷ୍ଟର ଶୈନମ କେଉଁଝର ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ଉଭୟଙ୍କୁ ବିଜୟା ଦଶମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ବିଶେଷ କରି ମୋ ତରଫରୁ। ଏବଂ ଦେଖିବାକୁ ଚିତ୍ର ଚାହିଁବୁ ଯେ ଉଭୟଙ୍କୁ ଅନୁରୋଧ ରହିବ ଯେ ଆମ ମାଙ୍କୁ ଆମେ ଦର୍ଶନ କରିବା, ଏବଂ ଯେଉଁ ଦର୍ଶକ ଦେଖୁଛନ୍ତି ଯେହେତୁ ଆମେ ପ୍ରତିଶ୍ରୁତିବଦ୍ଧ ସମସ୍ତଙ୍କୁ ମାଙ୍କୁ ଦର୍ଶନ କରାଇବା। ଟିକେ ପ୍ରତିକ୍ରିୟା କମ୍ ନେବେ କିନ୍ତୁ ଦୃଶ୍ୟ ଟିକେ ଅଧିକା ଦେଖାଇବାକୁ ଚାହିଁବି। ପ୍ରଥମେ ସାଗରଙ୍କ ପାଖକୁ ଯିବାକୁ ଚାହିଁବି। ସାଗର, କେମିତି ମାଙ୍କୁ ଆବାହନ କରାଯାଉଛି, ଆଜି ମାଙ୍କୁ ମେଲାଣି ଦିଆଯିବ, କ'ଣ ରହିଛି ଚିତ୍ର? ଦେଖନ୍ତୁ ନିବେଦିତା, ଆପଣଙ୍କୁ ବି ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଧର୍ମଶାଳାର ଦୁର୍ଗା ମଣ୍ଡପରେ ଅଛୁ, ଏବଂ ଏହି ଦୁର୍ଗା ମଣ୍ଡପରେ ଦୀର୍ଘ 55 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି। କାରଣ ଏହି ଏହି ପୂଜା ମଣ୍ଡପର ବେଶ୍ ମହାତ୍ମ୍ୟ ରହିଛି, ବେଶ୍ ପୁରୁଣା ଏହି ଦୁର୍ଗା ମଣ୍ଡପ। ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ସାମାନ୍ୟ କଟକଣା ରହିଥିଲା, କୋଭିଡ଼ ପ୍ରତି ଲୋକଙ୍କର ଭୟ ରହିଥିଲା, ତଥାପି ଏଠାରେ ବେଶ୍ ଉତ୍ସାହ ଦେଖାଯାଇଥିଲା ଭକ୍ତଙ୍କର। ଏବଂ ଆମ ସାଙ୍ଗରେ ଜଣେ ଅଛନ୍ତି, ପୂଜକ ଅଛନ୍ତି, ସେ ଦୀର୍ଘ 40 ବର୍ଷ ଧରି ଏଠାରେ ପୂଜା କରୁଛନ୍ତି। ତାଙ୍କୁ ପଚାରିବା ଯେ କିଭଳି ରହିଥିଲା ଚଳିତ ବର୍ଷ ପୂଜା, କିଭଳି ରହିଥିଲା ଏବଂ ଲୋକଙ୍କ ମଧ୍ୟରେ କୋଭିଡ଼ର ଭୟ ସତ୍ତ୍ୱେ କିଭଳି ଭାବରେ ଉତ୍ସାହ ରହିଥିଲା। ଶରଣାଙ୍ଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବେଶ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ମାଆଙ୍କର ପୂଜା ସୁରୁଖୁରୁରେ ସମ୍ପନ୍ନ କରାଯାଇଛି, ଏବଂ କୋଭିଡ଼ କଟକଣା ଅନୁସାରେ ଗୋଟିଏ ଗୋଟିଏ ଲୋକମାନଙ୍କୁ ଭକ୍ତମାନଙ୍କୁ ଛଡ଼ାଯାଇଛି, ଏବଂ ସେ ଭକ୍ତମାନେ ଆସିକି ନିଜ ନିଜର ସେବା ପୂଜା ଆଦି ସମ୍ପନ୍ନ କରି ଯାଇଛନ୍ତି। ଆଜି ଆମ ଦଶହରା ପୂଜା ମାଆଙ୍କର ସରିଯାଇଛି, ଏବଂ ଅପରାଜିତା ପୂଜା ସରିଛି, ଘଟା ଆଦି ବିସର୍ଜନ ସରିଯାଇଛି। ସନ୍ଧ୍ୟା ସମୟରେ ଆମର ପାରମ୍ପରିକ ରୀତି ହିସାବରେ ବାଜା ବଜା ହେଇକି ନାଚକୁଦ ହୁଏ, ଏଇଟା ଆମର ନିୟମ ଅନୁସାରେ। ତଥାପି କୋଭିଡ଼ କଟକଣା ହିସାବରେ ଆମେ କାହାକୁ ଭିତରକୁ ଛାଡ଼ୁନୁ, ଆମେ ଭକ୍ତମାନଙ୍କ ଭିତରେ ଯେଉଁଟା ଯାହା ଆମେ କରିବା କଥା କରୁଛୁ। ଏଇଟା ହେଉଛି ଆମର ପରମ୍ପରା, ଦୀର୍ଘ 55 ବର୍ଷ ଦୟା ଧର୍ମଶାଳା ଆମର ପୂଜା କମିଟିର ସମସ୍ତ ମେମ୍ବରମାନେ ଅତି ସୁଚାରୁ ରୂପେ କାମକୁ ସମ୍ପନ୍ନ କରୁଛନ୍ତି। ପ୍ରତ୍ୟେକ ଦିନ ଅନ୍ନଭୋଗ ବଣ୍ଟା ଯାଉଛି ଇତ୍ୟାଦି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ଦୀର୍ଘ ଦିନ ପରେ କରୋନା କଟକଣା କୋହଳ ହେଲା ପରେ ସମସ୍ତ ପାରମ୍ପରିକ ରୀତିନୀତିରେ ମାଆଙ୍କର ପୂଜା କରାଯାଉଛି, ଏବଂ ମହିଷାସୁରଙ୍କର ବଧ ଯେଉଁଭଳି ଭାବରେ ହୋଇଛି, କରୋନା ରୂପୀ ମହିଷାସୁରର ଚଳିତ ବର୍ଷ ଦୁର୍ଗା ମାତା ନିଶ୍ଚିତ ଭାବରେ ବଧ କରିବେ, ଏବଂ ଲୋକଙ୍କୁ ମଧ୍ୟ ତା'ର ସାହସ ଦେବେ, ଭକ୍ତମାନଙ୍କୁ ସାହସ ଦେବେ ଯେ କିଭଳି ଭାବରେ ଲୋକ ଏହି କରୋନା ମହାମାରୀକୁ ମୁକାବିଲା କରିପାରିବେ। ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଭକ୍ତି, ଯେଉଁ ଭକ୍ତି ଦେଖାଯାଇଛି, ଲୋକ ଆସିକି ଭକ୍ତିର ସହ ମାଆଙ୍କ ଆଗରେ ଗୁହାରି କରୁଛନ୍ତି, କରୋନା ସହ ମୁକାବିଲା କରିବା ପାଇଁ ମଧ୍ୟ ସାହସ ମାଗୁଛନ୍ତି। ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ନିରାଡ଼ମ୍ବର ଭାବରେ ହୋଇଛି, ତାକୁ ନେଇ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ମେସେଜ୍ ନୁହଁ କି ଯେ ନିରାଡ଼ମ୍ବର ସତ୍ତ୍ୱେ ଲୋକଙ୍କ ମଧ୍ୟରେ କିଭଳି ଭକ୍ତି ଆସିପାରିବ, ଭକ୍ତିର ସହିତ କିଭଳି ଲୋକେ ମାଆଙ୍କର କୃପା ହାସଲ କରିପାରିବେ, ସେଥିରେ ଆଡ଼ମ୍ବର ବା ଭବ୍ୟ ମୂର୍ତ୍ତି ଏସବୁର କୌଣସି ମହତ୍ତ୍ୱ ନାହିଁ ଯଦି ଭକ୍ତର ପ୍ରକୃତ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, କ'ଣ କହିବ? ମା ତ ନିଶ୍ଚିନ୍ତ ଭାବରେ ଦୟାକରି ଯେତେଦୂର ଆଶା କରାଯାଏ ମାଆଙ୍କର ଦୟା ଅଛି ଭକ୍ତମାନଙ୍କ ପ୍ରତି, ବହୁତ ଗୁହାର କରି କରୋନା ପାଇଁ ପ୍ରାୟ ଲୋକମାନେ ଆସିକି ମାଆଙ୍କ ପାଖରେ ଗୋଟେ ଆକସ୍ମିକ ବିପଦ ଆସି ମନେକର ଲୋକମାନଙ୍କ ମଧ୍ୟରେ ପହଞ୍ଚିଛି କୋକୁଆ ଭୟ ସ୍ୱରୂପ। ସମସ୍ତେ ଯାହା ବି ହେଉ, ମାଆଙ୍କର ଦୟାରୁ ସମସ୍ତେ ଏବେ ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ଆମ ସୁନ୍ଦରଗଡ଼ ସଦର ମହକୁମାରେ ସମସ୍ତ ଲୋକମାନେ ନିରୋଗ ଅଛନ୍ତି, ଆଉ ମା ଜଗତଜନନୀ ମା ସମସ୍ତଙ୍କୁ ଦୟା କରନ୍ତୁ। ଏହିପରି ଭାବରେ ଆମର ଏ କରୋନା ସମସ୍ତ ଏଇ ବିଶ୍ୱରୁ ସଂସାରରୁ ଦୂରୀଭୂତ ହେଉ ବୋଲି ମାଆଙ୍କ ପାଖରେ ଏବଂ ଆଶା ପୋଷଣ କରୁଛି, ଆଶା ଏବଂ ମୋର ବିଶ୍ୱାସ। ସାଗର, ଆପଣ ଦେଖାଉଥିଲେ ଆମକୁ ସୁନ୍ଦରଗଡ଼ରେ କେମିତି ମାଆଙ୍କୁ ପୂଜା କରାଯାଉଛି, ବିଶେଷ କରି ଯାହା ପୂଜକ କହୁଥିଲେ ଯେ ଚଳିତ ଥର ଯେହେତୁ ନିରାଡ଼ମ୍ବର ଭାବେ ମାଆଙ୍କୁ ଆବାହନ କରାଗଲା, କିନ୍ତୁ ଅପେକ୍ଷା ଆସନ୍ତା ବର୍ଷକୁ ଯେ
କରୋନା ରୂପୀ ମହିଷାସୁରକୁ ମା ବଦ୍ଧ କରନ୍ତୁ, ଆସନ୍ତା ବର୍ଷକୁ ସବୁକିଛି ସ୍ୱାଭାବିକ ଥାଉ, ଭକ୍ତମାନେ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଆଉ ଏ ଯେଉଁ ବାଡ଼ ହୋଇ ଛିଡ଼ା ହୋଇଛି, ପ୍ରାଚୀର ହୋଇ ଛିଡ଼ା ହୋଇଛି ମହାମାରୀ, ତା ମଧ୍ୟ ଶୀଘ୍ର ଦୂରୀଭୂତ ହୋଇଯାଉ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେଉଁଝର ପ୍ରତିନିଧି ମାଷ୍ଟର ସ୍ୱର୍ଣ୍ଣମ ମଧ୍ୟ ଅଛନ୍ତି। ମାଷ୍ଟର ସ୍ୱର୍ଣ୍ଣମ, ଦେଖିବାକୁ ଚାହିଁବା ଯେ କେମିତି ରହିଛି କେଉଁଝରର ଚିତ୍ର, କାହିଁକିନା ଆମ ପ୍ରତିନିଧି ସୁନ୍ଦରଗଡ଼ର ଚିତ୍ର ଦେଖାଉଥିଲେ। ସବୁ ପୂଜାବିଧି ସମାପନ ହୋଇଛି, ଯେହେତୁ ଆଜି ବିଜୟା ଦଶମୀ, ମହିଷାସୁର ବଦ୍ଧ ଏବଂ ମାଙ୍କୁ ଆଜି ବିଦା ମଧ୍ୟ ଦିଆଯିବ। କେଉଁଝର ଚିତ୍ର କ'ଣ ରହିଛି, ମାଙ୍କ ଦର୍ଶନ ଟିକେ କରନ୍ତୁ ତ। ଦେଖନ୍ତୁ, ନିହାତି ଭାବରେ ନିବେଦିତା, ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦୁଝରରେ ଯେଉଁ ଆମର ଯେଉଁ ଘଟଗାଁ ଅଛି, ଘଟଗାଁରେ ମା ତାରିଣୀଙ୍କ ଯେଉଁ ମନ୍ଦିର ପରିସର ମଧ୍ୟରେ ଥିବା ଯେଉଁ ମୃଣ୍ମୟ ଦେବୀ ଅଛନ୍ତି, ସିଧାସଳଖ ଆପଣ ଦେଖିପାରୁଥିବେ ମୃଣ୍ମୟ ଦେବୀ ହେଉଛି ବିରାଜମାନ ହୋଇଛନ୍ତି ଆଜି ହେଉଛି ସିଂହ ଉପରେ, ଏବଂ ହେଉଛି ମହିଷାସୁର ବର୍ଧ କରିବା ଇଏରେ, ଏବଂ ପୂଜା ମଧ୍ୟ ଚାଲିଛି ଏଠାରେ, ମଧ୍ୟ ପୂଜା ହୋଇଥାଏ, ଏବଂ ହେଉଛି ଯେ ପୁରା କୋଭିଡ଼ ନିୟମକୁ ମାନିକି ମଧ୍ୟ ଏଠାରେ ପୂଜା ହୋଇଛି, ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ଇଏ ହୋଇଛି। ବର୍ତ୍ତମାନ ହେଉଛି ପୂଜାର ଟିକେ ଅବସର ନେଇଛନ୍ତି ହେଉଛି ନନା, ଏବଂ ହେଉଛି ବିନା ଭକ୍ତରେ ଆଜି ପୂଜା ଏଇଠି ହେଉଛି ଉତ୍ସବ ମୁଖରିତ ହୋଇଛି, କିନ୍ତୁ କୌଣସି ଭକ୍ତ ଦେଖିପାରିବେନି। ତେବେ କିପରି ରହିଛି ପୂଜାବିଧି ଏବଂ କ'ଣ କେମିତି ହେଇଥିଲା ପୂଜା, ଏ ବିଷୟରେ ଆମ ପାଖରେ ଯେଉଁ ନନା ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି, ଯେଉଁ ମୃଣ୍ମୟ ଦେବୀଙ୍କର ପୂଜକ ଅଛନ୍ତି, ତାଙ୍କୁ ସିଧାସଳ ପ୍ରତିକ୍ରିୟା ନେବା। ମୋ ନାଁ କେ ସ୍ୱତନ୍ତ୍ର ଆଚାର୍ଯ୍ୟ। କ'ଣ କେମିତି ପୂଜାବିଧି ହେଇଥିଲା, ଏଇ ଯେଉଁ ମଣ୍ଡପ ଅଛି ତାରିଣୀଙ୍କ ପୀଠରେ, ମୃଣ୍ମୟ ଦେବୀଙ୍କର ମଣ୍ଡପ, ଇଏ 70-80 ବର୍ଷର ମଣ୍ଡପ, 70-80 ବର୍ଷ ହେଲା ମାଆଙ୍କର ମୃଣ୍ମୟ ଦେବୀଙ୍କର ଏଠି ପୂଜା ଅର୍ଘା ଚାଲେ। ମାଆଙ୍କର ପ୍ରଥମ ଦିନ ବିଲବରଣୀ ହେଲା, ସପ୍ତମୀ ଅଷ୍ଟମୀ ନବମୀ ତିନି ଦିନ ଧରି ମାଆଙ୍କ ମୃଣ୍ମୟ ଦେବୀଙ୍କ ପୀଠରେ ପ୍ରଥମତଃ ମାଆଙ୍କର ପୂଜା ଅର୍ଘା ଚାଲିଲା, ନବପତ୍ରିକା ପୂଜା, ନବଦୁର୍ଗା ପୂଜା, ମାଆଙ୍କର ଚଣ୍ଡୀପାଠ ତିନି ଦିନ ଧରି ଚାଲିଲା, ହୋମଯଜ୍ଞ ଇତ୍ୟାଦି ସବୁ ତିନି ଦିନ ଚାଲିଲା। ଆଜି ମାଆଙ୍କର ବିଜୟ ଦଶମୀ, ନବମୀ ଦିନ ମାଆ ମହିଷାସୁରକୁ ବଦ୍ଧ କରି ଆଜି ବିଜୟ ଲାଭ କରିଛନ୍ତି ଜଗତର କଲ୍ୟାଣ ପାଇଁ। ମାଆଙ୍କର ପୀଠରେ ଆଜି ମୃଣ୍ମୟ ଦେବୀଙ୍କ ପୀଠରେ ଆଜି ନବକୁଆରୀ ପୂଜା ହୋଇଛି, ଆଉ ମାଆଙ୍କର ଅପରାଜିତା ସ୍ତୋତ୍ର ପାଠନ କରାହୋଇଛି, ହୋମଯଜ୍ଞ କରି ପୂର୍ଣ୍ଣାହୁତି କରାହୋଇଛି। ପୂଜା ସରିଯାଇଛି, ପୂର୍ଣ୍ଣାହୁତି କାମ ସରିଯାଇଛି, ମାଆଙ୍କର ଘଟ ବିସର୍ଜନ ହୋଇନାହିଁ, ହେବ ରାତି। କ'ଣ କେମିତି କହିବେ, କେମିତି କୋଭିଡ଼ ନିୟମକୁ ମାନିକି ଆପଣ ଇଏ କରିଛନ୍ତି ବିନା ଭକ୍ତରେ, କ'ଣ କେତେ କେମିତି ଲାଗୁଛି, କ'ଣ ଭାବନା ଆପଣଙ୍କ ଆସୁଛି? ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ କୋଭିଡ଼ ନିୟମ ମାନି ଆମ ପ୍ରଶାସନ ଭକ୍ତମାନଙ୍କୁ ଆମେ ଜଣାଇଲୁ କୋଭିଡ଼ ନିୟମ ମାନିବା ପାଇଁ। କୌଣସି ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିନାହାନ୍ତି, ସମସ୍ତଙ୍କୁ ଆମେ କହିଛୁ ନିଜ ନିଜ ଘରେ ରହିକି ନିଜେ ମାଆଙ୍କୁ ମାଆଙ୍କର ବ୍ରତ ପାଳନ କରିବ, ଜଗତର କଲ୍ୟାଣ ହେବ, ତୁମ ଛୁଆପିଲାଙ୍କର କଲ୍ୟାଣ ହେବ। କ'ଣ କହିବେ, ଏ ଯେଉଁ କୋଭିଡ଼ ଇଏ ପାଇଁ ଆଜି ଯେଉଁ ହେଉଛି, ଏଇ ଯେଉଁ ଏହା ପୁରା ଉତ୍ସବ ମୁଖ୍ୟତଃ ହୋଇଥାଏ, ଭକ୍ତଙ୍କର ସମାବେଶ ହୋଇଥାଏ, ତା ସତ୍ତ୍ୱେ ବି ଆପଣ କେମିତି ଲାଗୁଛି, କ'ଣ କହିବେ ଆପଣ? ଇଏ ବହୁତ ଦୁଃଖ ଲାଗୁଛି, କୋଭିଡ଼ ନିୟମ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସରକାର କରିଛନ୍ତି, ବହୁତ ଦୁଃଖ ଲାଗୁଛି, କୌଣସି ଭକ୍ତ ଦର୍ଶନ କରିପାରୁନାହାନ୍ତି ମାଆଙ୍କୁ, ସମସ୍ତେ ମାଆଙ୍କୁ ଡାକୁଛନ୍ତି କେମିତି କୋଭିଡ଼ ନିୟମ ଦୂର ହୋଇଯାଉ, ସମସ୍ତେ ଭକ୍ତମାନେ ସବୁ ଆସି ମାଆଙ୍କୁ ଦର୍ଶନ କରିବେ। ଆଉ ମହାମାରୀ ରହିବନି, ଏ ମା ଏ ଯେଉଁ ବିଜୟ ଦଶମୀ ଆଜି ମା ପୂଜା ପାଉଛନ୍ତି, ସ୍ୱାଭାବିକ ହେଇଯାଉ, ଏହା ହିଁ ଅପେକ୍ଷା, ଏବଂ ମାଆଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବା, ଯେହେତୁ ଆଜି ବିଜୟ ଦଶମୀ, ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟକୁ ବିଜୟା ଦଶମୀ କୁହାଯାଏ, ଯେ ମା ସବୁକିଛି ଠିକ୍ କରିଦିଅନ୍ତୁ, ଆସନ୍ତା ବର୍ଷକୁ ସବୁକିଛି ସ୍ୱାଭାବିକ ହୋଇଯାଉ, ଏହା ହିଁ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ ମାଷ୍ଟର ସ୍ୱର୍ଣ୍ଣମ, କେଉଁଝର ପ୍ରତିନିଧି ଆମ ସହିତ ଯୋଡ଼େଇଥିଲେ, କେଉଁଝରରେ ମାଆଙ୍କୁ କେମିତି ଆବାହନ କରାଯାଉଛି ତା ଚିତ୍ର ଦେଖାଉଥିଲେ। ଆ ସହିତ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସାଗର ପଟ୍ଟନାୟକ ମଧ୍ୟ ଯୋଡ଼େଇଥିଲେ, ସୁନ୍ଦରଗଡ଼ର କିଛି ମାଆଙ୍କ ମୂର୍ତ୍ତି ଆମକୁ ଦର୍ଶନ କରାଉଥିଲେ।